ସୁପ୍ରଭାତମ୍। ସର୍ବେଷାଂ ମଙ୍ଗଳମୟଂ ଭବତୁ। ଅହଂ ରାଧାରାଣୀ ତ୍ରିପାଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡୁଙ୍ଗରିପାଲି। ଅଦ୍ୟ ପ୍ରଥମା ଶ୍ରେण्यां କୃତେ ସଂସ୍କୃତ ବିଷୟସ୍ୟ ଗୃହୋପକରଣାनि ବିଭାଗେ ସ୍ୱାଗତମ୍। ପ୍ରିୟ ଛାତ୍ରାः, ଆଜି ଗୃହ ଉପକରଣ ଯେଉଁ ଆମେ ପାଠ ପଢ଼ିଥିଲେ, ତା ବିଷୟରେ କିଛି ଗୃହ କାର୍ଯ୍ୟ ଦିଆଯାଉଛି। ତାକୁ ଆମେ ନିଜକୁ ନିଜେ ପରୀକ୍ଷା କରିବା। ଯଦି ଯେଉଁ ଭାଇ ଭଉଣୀମାନେ ପୂର୍ବରୁ ଏହି ପାଠଟି ପଢ଼ିଥିଲେ, ନିଶ୍ଚିତ ଭାବରେ ମା' ବାପାମାନେ ପଚାରିଲା ସମୟରେ ଏହା ଉତ୍ତର ଦେଇପାରିବେ। ଏହା ଆମର ମୌଖିକ ଆସେ, ଆଉ ଅର୍ଦ୍ଧବାର୍ଷିକ ପରେ ଯେଉଁ ଏକକ ପରୀକ୍ଷା ହେବ, ସେଇ ପରୀକ୍ଷାରେ ଏଇ ପାଠରୁ ହିଁ ଆସିବ। ଆମେ ଏହାକୁ ଭଲ ଭାବରେ ପଢ଼ିବା। ଏହା ପଢ଼ିବା ପୂର୍ବରୁ ଭାଇ ଭଉଣୀମାନେ, ଆମେ ସମସ୍ତେ ମୋବାଇଲରେ ଅନଲାଇନରେ କ୍ଲାସ୍ କରୁଛେ, ମୋବାଇଲରେ ପାଠ ପଢ଼ୁଛେ, ହ୍ୱାଟ୍ସଆପ୍ ମାଧ୍ୟମରେ ପଢ଼ୁଛେ। ଏଣୁକରି ଛୋଟ ଛୋଟ ଶିଶୁମାନଙ୍କ ଉପରେ କିଛି କୁପ୍ରଭାବ, ଯାହାକି ଚିଡ଼ିଚିଡ଼ା ସ୍ୱଭାବ, ସବୁବେଳେ ମୋବାଇଲ ଦେଖିବା, ଖାଇବା ପିଇବାରେ ମନ ନ ଲାଗିବା, ବଡ଼ ଲୋକଙ୍କ ପ୍ରତି ଖରାପ ବ୍ୟବହାର ଦେଖାଇବା, ଏସବୁ କୁପ୍ରଭାବ ଗୁଡ଼ିକ ପଡ଼ିଥାଏ। ଏଣୁକରି ଭାଇ ଭଉଣୀମାନେ, ଆମେ କ'ଣ କରିବା? ଏଇ ସଙ୍କଟ ପରିସ୍ଥିତିରେ ଯେଉଁ ସମସ୍ୟା ଉପୁଜିଛି, ତା ସହିତ ଆମକୁ ଖାପ ଖୁଆଇ ଚଳିବାକୁ ପଡ଼ିବ। ଆମେ ଯାହା ହେଲେ ମଧ୍ୟ ଆମେ ମୋବାଇଲ ନହେଲେ ଚଳିପାରିବା ନାହିଁ। ଏଣୁକରି ଆମେ କ'ଣ କରିବା ଯେ ଏହି ମୋବାଇଲର କୁପ୍ରଭାବରୁ ଆମେ ଦୂରେଇ ରହିବା ପାଇଁ ବା ଏହି କୁପ୍ରଭାବ ଆମ ଦେହରେ ଯେଭଳି ନ ପଡ଼ିବ, ଆମେ ସେଥିପ୍ରତି ଚେଷ୍ଟା କରିବା। କ'ଣ କରିବା ନା, ସକାଳେ ଉଠିଲେ ଆମେ ଆମର ଯେଉଁ ଗଣେଶ ମନ୍ତ୍ର ଅଛି, ସେଇ ଗଣେଶ ମନ୍ତ୍ରକୁ ଆମେ ପ୍ରତ୍ୟହ ଉଚ୍ଚାରଣ କରିବା। ତାହା ଉଚ୍ଚାରଣ କରିବା ଦ୍ୱାରା, ଏହି ସଂସ୍କୃତ ଶ୍ଲୋକ ଗୁଡ଼ିକ ଉଚ୍ଚାରଣ କରିବା ଦ୍ୱାରା କ'ଣ ହୋଇଥାଏ ନା, ଆମର ମସ୍ତିଷ୍କରେ ଏଠି ସ୍ପନ୍ଦନ ସୃଷ୍ଟି ହୋଇଥାଏ। ଏହି ସ୍ପନ୍ଦନ ସୃଷ୍ଟି ହେବା ଦ୍ୱାରା ଆମର କୁଣ୍ଡଳିନୀ ଶକ୍ତିର ଜାଗ୍ରତ ଶକ୍ତି ବଢ଼ିଥାଏ। ପୁଣି ପୂର୍ବରୁ ଦିଆଯାଇଛି ବା ଗୋଟେ ଯୋଗ ବିଷୟରେ କୁହାଯାଇଛି ଯେ ଗୋଟେ ପ୍ରାଣାୟାମ କୁହାଯାଇଛି, ଭ୍ରାମରୀ ପ୍ରାଣାୟାମ। ଏହି ଭ୍ରାମରୀ ପ୍ରାଣାୟାମ ଆମେ ସକାଳେ କରିବା 7 ଥର ଏବଂ ରାତିରେ 21 ଥର କରିବା। ଏହା କରିବା ଦ୍ୱାରା ଏହା ମଧ୍ୟ ଆମର କୁଣ୍ଡଳିନୀ ଶକ୍ତିରେ ତା'ର ସମ୍ପୂର୍ଣ୍ଣ ରୂପେ ପ୍ରଭାବ ପକାଇଥାଏ। ମସ୍ତିଷ୍କରେ ସ୍ପନ୍ଦନ ସୃଷ୍ଟି ହୋଇଥାଏ ଏବଂ ମସ୍ତିଷ୍କଟି ସଜାଗ ରଖିଥାଏ, ଜାଗ୍ରତ ହେବାରେ ସହାୟକ ହୋଇଥାଏ ଏବଂ ପାଠ ପଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହି ପ୍ରାଣାୟାମଟି ଆମେ ପ୍ରତ୍ୟହ କରିବା ସହିତ ମା' ବାପାଙ୍କୁ ପ୍ରତ୍ୟହ ଆମେ ନମସ୍କାର କରିବା, ତାଙ୍କର ପାଦ ଛୁଇଁବା, ମା' ବାପାଙ୍କର କଥା ମାନିବା। ବର୍ତ୍ତମାନ କୌଣସି ଗୁରୁଜୀ ଗୁରୁମାଙ୍କ ସହିତ କୌଣସି ଶିଶୁଙ୍କର ସମ୍ପର୍କ ବର୍ତ୍ତମାନ ନାହିଁ। ଏଣୁକରି ଗୁରୁଜୀ ଗୁରୁମାଙ୍କର ପୂର୍ବରୁ ଯେଉଁ ଦାୟିତ୍ୱ ଥିଲା, ବର୍ତ୍ତମାନ ମା' ବାପାଙ୍କ ଉପରେ ସେ ଦାୟିତ୍ୱ ରହିଛି। ମା' ବାପାଙ୍କର କଥା ମାନିବା ଏବଂ ବଡ଼ ଲୋକଙ୍କୁ ସମ୍ମାନ ଦେବା, ନିଜର ବହିପତ୍ରର ଯତ୍ନ ନେବା। ଆମେ ବିଦ୍ୟାଳୟକୁ ବା ବିଦ୍ୟାଳୟ ବନ୍ଦ ହେଲେ ମଧ୍ୟ ବିଦ୍ୟାଳୟ ଚାଲୁ ରହିଛି, ଏଭଳି ମନୋଭାବ ରଖି ଆମେ ନିଜ ହୃଦୟରେ ଗୁରୁଜୀ ଗୁରୁମାଙ୍କୁ ସମ୍ମାନ ଦେବା। ଗୁରୁଜୀ ଗୁରୁମା ପ୍ରତ୍ୟହ ଯାହା ବି ଗୃହ କାର୍ଯ୍ୟ, ପାଠ ଯାହା ବି ପଠାଉଛନ୍ତି, ଆମେ ତାକୁ ଧ୍ୟାନର ସହିତ ଏଇ ଘର ହିଁ ଆମର ବିଦ୍ୟାଳୟ ଭାବି ତାକୁ କରିବା। ଏହା ହେଉଛି ଉତ୍ତମ ଛାତ୍ରର କର୍ତ୍ତବ୍ୟ। ଆମେ କେବେ ହେଲେ ଭୁଲିବା ନାହିଁ ଯେ ଆମ ବିଦ୍ୟାଳୟ ବନ୍ଦ ହେଇଛି। ଆମେ ଆମ ବିଦ୍ୟାଳୟ ଚାଲୁ ରହିଛି ବିଚାର କରି ପ୍ରତ୍ୟହ ଆମେ କିଛି ନା କିଛି ପଢ଼ିବା, ଯାହା ଦିଆଯାଉଛି ତାକୁ ନିଜ ଖାତାରେ ଲେଖିବା। ତାହେଲେ ଭାଇ ଭଉଣୀମାନେ, ଆଜି ଗୋଟିଏ ଘର କାମ ଦିଆଯାଉଛି ଏଇ ଗୃହୋପକରଣାନି ବିଷୟରେ। ଦେଖିବା, ପ୍ରଥମରେ ଅଛି ସଂସ୍କୃତେନ ଉତ୍ତରମ ଦେହି, 1 ନମ୍ବର। ଅର୍ଥାତ୍ ଆମେ ସଂସ୍କୃତରେ ଲେଖିବା ଚୌକି, ସୋଫା, ପଲଙ୍କ, ପେଡ଼ି। ଏ ବହିରେ ଅଛି, ଆମେ ତାକୁ ଖୋଜି ବାହାର କରିବା ସଂସ୍କୃତରେ। ଏବଂ ଏହା ଯେତେବେଳେ ମା ବାପା ପଚାରିବେ, ମା କିମ୍ବା ବାପା କିମ୍ବା କେହି ଅନ୍ୟ କେହି ଜ୍ୟେଷ୍ଠ ଶ୍ରେଷ୍ଠ ବ୍ୟକ୍ତି, ତାହେଲେ ଆମେ ତାଙ୍କୁ ଉତ୍ତର ଦେବା ସଂସ୍କୃତରେ। ପୁଣି 2 ନମ୍ବରରେ ଅଛି ମାତୃଭାଷୟା ଉତ୍ତରମ ଦେହି, ଅର୍ଥାତ୍ ଆମେ ଓଡ଼ିଆରେ ତାକୁ ଓଡ଼ିଆରେ କହିବା। ଉତ୍ପୀଠିକା, ଲୌହ ମଞ୍ଜୁଷା, ଶୃଙ୍ଗାର